ବିଗତ 2-3 ବର୍ଷ ଧରି ବେଡ଼ାକି ଠାକୁରାଣୀଙ୍କ ପୀଠ ଏବଂ ପାଖରେ ଥିବା ମୁଣ୍ଡିଆର ଚତୁଃପାର୍ଶ୍ୱରେ ଜୁଆ ଖେଳ ବେଆଇନ ଭାବେ ଅବାଧ ଭାବେ ଚାଲିଛି ଏବଂ ଏହାଦ୍ୱାରା ସ୍ଥାନୀୟ ଜନସାଧାରଣ ବିଶେଷ କରିକି ବେଡ଼ାକି ଗ୍ରାମର ଗ୍ରାମବାସୀ ଏବଂ ତା ଆଖପାଖ ଗ୍ରାମର ଗ୍ରାମବାସୀମାନଙ୍କର ଧନଜୀବନ ଅସୁରକ୍ଷିତ ହୋଇପଡ଼ିଛି। ବାହାରୁ ନୟାଗଡ଼ ଜିଲ୍ଲାର ବାହାରୁ ମଧ୍ୟ ଅସାମାଜିକ ଲୋକମାନେ ଆସି ସେଇଟାକୁ ଗୋଟେ ଜୁଆ ଆଡ୍ଡାସ୍ଥଳୀରେ ପରିଣତ କରିଛନ୍ତି। ସ୍ଥାନୀୟ ଧନଜୀବନ ଉପରେ ବାରମ୍ବାର ଆକ୍ରମଣ ହେଉଛି, ଲୋକମାନଙ୍କୁ ଭିଡ଼ି ଆଣି ଜବରଦସ୍ତି ସେମାନଙ୍କଠୁ ଧନ ସମ୍ପତ୍ତି ମୋବାଇଲ ଟଙ୍କା ଏବଂ ସୁନା ଗହଣା ଲୁଟି ନେବା ଏଇଟା ଗୋଟେ ଚିରାଚରିତ ଘଟଣାରେ ପରିଣତ ହୋଇଛି। ଏଇଟାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆଜି ବେଡ଼ାକି ଗ୍ରାମର ସମବେତ ଗ୍ରାମବାସୀ ଆସି ଖଣ୍ଡପଡ଼ା ଥାନାରେ ଏନେଇ ଗୋଟେ ବିଧିବଦ୍ଧ FIR ଦାୟର କରିଛନ୍ତି। ଗଲାକାଲି ବେଡ଼ାକି ଗ୍ରାମର ଯେଉଁଭଳି ଭାବେ ଜଣେ ବ୍ୟକ୍ତିବିଶେଷଙ୍କୁ ସେ ଜାଗାରେ ଉଠାଇ ନେଇଯିବା ପାଇଁ ସେମାନେ ଅପଚେଷ୍ଟା କରିଥିଲେ, ତା ବିରୁଦ୍ଧରେ ମଧ୍ୟ ଆଜି FIR ମେନ୍ସନ୍ କରାଯାଇଛି ଏବଂ ଆମେ ପୋଲିସକୁ ଏବଂ ପୋଲିସର ସମସ୍ତ ଷ୍ଟାଫ୍କୁ ମଧ୍ୟ ଆଜି FIR ମାଧ୍ୟମରେ ଅନୁରୋଧ କରୁଛୁ ଆଉ ଦାବି ଉପସ୍ଥାପନ କରୁଛୁ ଯେ ଏଇ ଜୁଆ ଖେଳକୁ ତୁରନ୍ତ ଭାବେ ସେଠୁ ବନ୍ଦ କରାଯାଉ। ସେଠାକୁ ଠାକୁରାଣୀ ପୀଠକୁ ଗୋଟେ ଅସାମାଜିକ ଆଡ୍ଡାସ୍ଥଳ ହିସାବରେ ପରିଣତ କରିବାରୁ ବଞ୍ଚିତ କରାଯାଉ ଏବଂ ସେଇ ଜାଗାଟାରେ ଶାନ୍ତି ଫେରିଆସୁ, ବେଡ଼ାକି ଗ୍ରାମର ଏବଂ ଆଖପାଖ ଗ୍ରାମର ଲୋକମାନଙ୍କର ଜୀବନ ଧନ ସୁରକ୍ଷିତ ହୋଇପାରୁ, ଏହାକୁ ନେଇକି ଆଜି ଆମେ ଦାବି ଉପସ୍ଥାପନ। ମୁଁ ହାଡ଼ୁ ଗାଁରୁ ଆସୁଛି ବନ୍ଧୁକୁ ଝାଡ଼ା, ସିଏ ଜବରଦସ୍ତ ମୁଁ ଏଠି ତୋଟା ଏଠି ଛିଡ଼ା ହେଇଛି ସାଇକେଲଟା ଷ୍ଟାଣ୍ଡ ମାରିକି, ସିଏ ମିତା ହେଲେ ଯେ ପଚାରିଲେ ମଉସା ତୁମର କେଉଁ ଗାଁ ଲୋକ, ବାଇକ୍ରେ ଆସିଥିଲେ ପାଞ୍ଚ ଜଣ ଆସିଥିଲେ, ସିଏ ମୁଁ ସେଠୁ ଛିଡ଼ା ହେଇଛି, ମୋତେ ପଚାରିଲେ ମଉସା ତୁମର କେଉଁ ଗାଁ, ମୁଁ କହିଲି ଆମର ବେଡ଼ାଙ୍ଗି ନା, ଏତିକିରେ ଗୋଟେ ଢୋକିନି ଗୋଟେ ଚାପୁଡ଼ା ମାରିଦେଲା ଫାଷ୍ଟ କିନି ଆଉ, ମୁଁ କହିଲି ମଉସା କ'ଣ ଏ ଭାଇ କ'ଣ ହେଇଛି ରହ ବୁଝିବା କେଉଁ ଘଟଣା କ'ଣ, ସିଏ କହିଲେ ଗେଣ୍ଠା ବୁଝିବୁ ପିଲାଙ୍କର ଚୋରି ହେଇଛି ମୋବାଇଲ 4ଟା ଚେନ୍ ଗୋଟେ ଟଙ୍କା 40,000 ନେଇଯାଇଛନ୍ତି ଆଉ ତୁ ନିଦର ହେଇକି ବୁଲୁଛୁ, ମୁଁ କହିଲି ଭାଇ ବିଷୟରେ କିଛି ମୁଁ ଜାଣିନି ଆଉ ରହ ପଚରା ପଚରି କରିବା, ତୁମେ ମୋତେ ହଠାତ୍ କ'ଣ ମାରଧରା କରୁଛ ହେଠୁ ନା, ଦେଖିକି ମୋତେ ହେଠୁ ଗାଡ଼ିରେ ବସେଇଲେ, ହେଠୁ ଜଣେ ପାଟିକି ମୁଦି କେମିତି ଧରିଲା, ହେଠୁ ମେନ୍ ରାସ୍ତାକୁ ଧରିକି ପଳେଇ ଆସିଲେ, ଯେତେବେଳେ ଖଳଖଳ ବଙ୍ଗଲା ଏଠି ଗୋଟେ କଲେଜ୍ ଅଛି, ଏପଟୁ ଗୋଳା ପୋଖରୀ ଗୋଟେ ରାସ୍ତା ମୋରମ ରାସ୍ତା, ମୋତେ ସିଧା 2-3 କିଲୋମିଟର ବସେଇକି ନେଇକି ପଳେଇଲା ଆଉ, ସେଠୁ କହିଲେ ଏଇଠୁ ରହ ମଉସା, ମୁଁ କହିଲି ହଁ ମୁଁ ରହୁଛି ଛିଡ଼ା ହେଉଛି, ସେଠୁ ପଚାର ସବୁ ପଚରା ପଚାରି କଲେ, କହିଲେ ମଉସା ତୁ କେତେରେ ମୋବାଇଲ 4ଟା ଆମ ପିଲାଙ୍କର ଦେଇଦିଏ, ମୁଁ କହିଲି ଭାଇ ମୁଁ ମୋବାଇଲ ବିଷୟରେ କିଛି ଜାଣିନି, ତୁମେ ମୋତେ ବାଡ଼େଇ ଦିଅ ମାରିଦିଅ ପଛିକା, ମୁଁ ଏ ବିଷୟରେ କିଛି ଜାଣିନି ନା, ତୁ ସଳା ମିଛ କହୁଛୁ ନିଦର ହେଇକି ବୁଲୁଛୁ ଏଠି ଆଉ ତୁ ଜାଣିନୁ, ଆଉ ତେତେ ଆମେ ନୟାଗଡ଼ ତା କଟକ ନେଇଯାଉଛୁ, ତେତେ ପକେଇ ଦେଇକି ଆସିବୁ ତୋ କଳିଜା ଫଳିଜା ବାହାର କରିକି ଏଠି କେଦିନ ଫେରିନି, ମୁଁ କହିଲି ହଁ ତୁମେ ଧର ତୁମେ 5-6 ଜଣ ଲୋକ ଏଠି ବାଡ଼ାକି ବାନ୍ଧ ମାର, ମୋର କିଛି ଉପାୟ ନାହିଁ, ସେଠୁ ସବୁ କଥା ପଚରା ପଚରି କଲେ, ସେଠୁ ବାଡ଼ା ମରା କରିଥାନ୍ତି, ସେଠୁ ତାଙ୍କ ଭିତରୁ ଜଣେ ମନା କରୁଛି ମଉସାକୁ ବାଡ଼ାନି, ସେ ପତଳା ଲୋକ ମରିଯିବ ଆଉ ତାକୁ ଏଟା କର ପଚରା ପଚରି ଖାଲି କର, ସେ କହିଲା ପିଲାଙ୍କର ଖାଲି ମୁଁ ହେତ ସେଠି 5ଟା ହେବ ଥାନାରେ ଅଭିଯୋଗ କରିଛନ୍ତି, ଥାନାକୁ ଆମ ଲୋକ ଆସିଥିଲେ ମୁଁ ଆସିନଥିଲି ଆଜ୍ଞା, ଆଉ ଥାନାରେ ଅଭିଯୋଗ ଏଠି ଆଜି ଆସିଯିବ ଆଉ କ'ଣ, ଥାନାରେ ଅଭିଯୋଗ କଲା ପରେ ଆପଣଙ୍କ ପୋଲିସବାଲା କ'ଣ କହିଛନ୍ତି, ସେ କିଛି ପୋଲିସବାଲା ଆମେ ଗଲୁ ଆମ ଏଇ ଥାନା ଠିକି ଫାନ୍ଦି ଠିକି, ସେ କହିଲେ ତୁମେ ଲୋକ ଗାଡ଼ି ନମ୍ବର ଜାଣିଛ, ମୁଁ କହିଲି ଆଜ୍ଞା ମୁଁ ଗାଡ଼ି ନମ୍ବର ପଢ଼ିନି କହିପାରିବିନି, ସେଠୁ ପୋଲିସ କହିଲେ ଆମେ ଆଉ କେମିତି କାହାକୁ କ'ଣ ଧରାଧରି କରିବୁ,